ହାତରେ ଖୁଆଇ ଦେଉଛନ୍ତି, ଗାଧୋଇ ଦେଉଛନ୍ତି, ଗୋଟିଏ ମା ଭଳି ଯତ୍ନ ନେଉଛନ୍ତି। ପରିଣତ ବୟସରେ ସ୍ତ୍ରୀର ଆଶାବାଡ଼ି ପାଲଟିଛି ସ୍ୱାମୀ। ରୋଗିଣା ସ୍ତ୍ରୀ ବିଛଣାରେ ପଡ଼ି ରହୁଥିବା ବେଳେ ତାର ସବୁ ସେବା କରୁଛି ସ୍ୱାମୀ। ବଲାଙ୍ଗୀର ଦେଓଗାଁ ବହଲି ଗାଁର ସଙ୍କୀର୍ତ୍ତନ ମାଝୀ ବୟସ 70 ଛୁଇଁଲାଣି। ଚାଲିବାକୁ ନିଜ ଦେହରେ ବଳ ନାହିଁ। ଏହା ଉପରେ 10 ବର୍ଷ ହେଲା ଦେହ ଖରାପ ଥିବା ପତ୍ନୀ ଗୁଞ୍ଜ ମାଝୀଙ୍କ ଦିନରାତି ସେବା କରିଥାନ୍ତି ସେ। ଛୁଆପିଲା କେହି ନଥିବା ବେଳେ ଦୁହେଁ ଦୁହିଁଙ୍କ ପାଇଁ ସାହାରା। ଦୟନୀୟ ସ୍ଥିତିରେ ଦିନ କାଟୁଥିବା ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ ପାଲଟିଛି। ଗୁଞ୍ଜ ମାଝୀଙ୍କୁ ବୟସ 65 ଛୁଇଁଥିବା ବେଳେ ଭତ୍ତାଟିଏ ମିଳୁନାହିଁ। ଝାଟିମାଟି ଘରେ ଦିନ କଟୁଥିବା ବେଳେ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଏମାନଙ୍କ ପାଇଁ 7 ସପନ। ଭତ୍ତା ଓ ଘରଟିଏ ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ କାହାରି କାନରେ ପଡ଼ୁନି ବୃଦ୍ଧ ଦମ୍ପତିଙ୍କ ଦୁଃଖ। ସେପଟେ ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଗୁଞ୍ଜ ମାଝୀଙ୍କର ତ ଭତ୍ତା ଆମର ନଜରକୁ ଆସିଲା ପରେ ଆମେ ତାଙ୍କୁ ଭତ୍ତା ଫର୍ମ ଆପ୍ଲାଏ ହେଇଛେ, ଖୁବ୍ ଶୀଘ୍ର ତାଙ୍କର ଭତ୍ତା ଦିଆଯିବ। ଆଉ ଗୁଞ୍ଜ ମାଝୀଙ୍କ ନାଁଟା SEC 2000 ଲିଷ୍ଟରେ ଯେହେତୁ ନାହିଁ, ସେଥିଲାଗି ଆବାସ ଯୋଜନାରେ ତା ଅନ୍ତର୍ଭୁକ୍ତ ନେଇ କରାଯାଇପାର୍ବା। ନେକ୍ସଟ ପର୍ଯ୍ୟାୟରେ ବିଜୁ ପକ୍କାରେ ଯଦି ଆସ୍ବା ତାହାକେ ଆମେ ରେକମେଣ୍ଡ କରିକିରି ପଠାମୁ। କରି ତାଙ୍କର ଆଧାର କାର୍ଡ଼, ଭୋଟ ଫଟୋ, ପାସପୋର୍ଟ ଫଟୋ ମାଗିକରି ଆର ଦିନେ ଆମର ୟୁକେ ଦେଇଦେଲି, ଯେନ୍ତା ସାଙ୍ଗେ ସାଙ୍ଗେ ନେଇଦେଲି ବ୍ଲକ୍ କି। କେତେ ଦିନ ଭିତରେ ଗୁଞ୍ଜ ମାଝୀ ଘର ଭତ୍ତା ମିଳିବ? ଭତ୍ତାଟା ତ ଆର ମାସ ଭିତରେ ମିଳିଯାଇପାରେ, ଘରଟା ଟିକେ ଲେଟ୍ ହେଇପାରେ। କାଁତିର କାଜି ଯେହେତୁ ମୋ 20ଟା ହେବା ସେଟା ବିଡ଼ିଓ ଆଜ୍ଞା ପଚାରିକରି କରାବାର କାଜି ବହୁତ ଚେଷ୍ଟା କର୍ମା। ଯେହେତୁ ଗରିବ ଲୋକଟେ, ତାଙ୍କର ଆଗରୁ BPL କାର୍ଡ଼ ନେଇଥାଏ, ବୟସ ବି ହେଇଗଲାନ। ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, ହେଲେ ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଇଁ ସବୁ ଅପହଞ୍ଚ। ବଲାଙ୍ଗୀର ଜିଲ୍ଲାରୁ ତରୁଣ କୁମାର ସାହୁ, ଅର୍ଗସ ନ୍ୟୁଜ୍।